जय जगन्नाथ आपको प्रज्योतिषवाल को स्वागत। आगु को आसची आमर नवरात्र बा दुर्गा पूजा। तो अधिकांश मंदिर रे घरे पूजा करथांती आ केते जण आमर घट स्थापना करी मध्य पूजा करथांती। केते जण जदि भगवान कर मांकर जदि प्रतिमा थाए फोटो थाए से माध्यमरे मध्य घरे पूजा करथांतु। एबे चलंतु जानिबा जे आपण नवरात्र केबेठू आरंभ होउची घट स्थापना आपण जदि घरे करचंती कि पूजा करचंती तार शुभ समय बा शुभ बेला कौन खाइबे नहीं। जदि आपण किछि नुआ कार्य जेमति कि घर प्रतिष्ठा हो जे कोनोसी नुआ काम घर प्रतिष्ठा हो कि कोनोसी व्यवसाय वाणिज्य आपण आरंभ करबाकू चाहुचंती कोन अछि केउं दिन शुभ दिन आपण ए वीडियो रे पूरा जानिबे। देखନ୍ତୁ ମୁଁ ଆପଣଙ୍କୁ ଖଡ଼ିରତ୍ନ ପଞ୍ଜିକାର ହିଁ ସୁଟ୍ କରି ଦେଖାଉଛି। ଆମର ବିଶେଷ କରି ଅକ୍ଟୋବର 3 ଅକ୍ଟୋବର ଗୁରୁବାରରୁ 13 ଅକ୍ଟୋବର ରବିବାର ପର୍ଯ୍ୟନ୍ତ ଆମର ନବରାତ୍ର ଆରମ୍ଭ ହେଉଛି। ଆଶ୍ୱିନ ମାସର ଶୁକ୍ଲପକ୍ଷର ପ୍ରତିପଦା ଠାରୁ ଆଶ୍ୱିନ ମାସର ଶୁକ୍ଲପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଆମର ନବରାତ୍ର ରହିଥାଏ। ତ ଦେଖନ୍ତୁ ଏଠି ଲେଖା ହେଇଛି ଆମର ମହାଳୟା ଅମାବାସ୍ୟା ଯାହା ଫୁଲେରୀ ଓଷା। ତ ସେଟା ଆମର 2 ଅକ୍ଟୋବର ବୁଧବାର ଦିନ ପଡୁଛି। ତ ଆମେ ସମସ୍ତେ ଜାଣିଛେ ଆମର ମହାଳୟାର ପରଦିନ ମାନେ ପ୍ରତିପଦା ଠାରୁ ଆମର ନବରାତ୍ର ଆରମ୍ଭ ହେଇଥାଏ। ତ ଦେଖନ୍ତୁ ଏଠି ଲେଖା ହେଇଛି ଶାରଦୀୟ ନବରାତ୍ର ପୂଜା ଆରମ୍ଭ। ତ 3 ଅକ୍ଟୋବର ଗୁରୁବାର ମାନେ 3 ଅକ୍ଟୋବର ଗୁରୁବାର ଦିନ ଆମର ନବରାତ୍ର ପୂଜା ଆରମ୍ଭ ହେଇଯାଉଛି। ଆଉ ସେଇ ଦିନ ହିଁ ଆପଣ ଘଟ ସ୍ଥାପନା କି ପୂଜା ଆରମ୍ଭ କରିପାରିବେ। ତାର ଶୁଭ ସମୟ ଦେଖନ୍ତୁ ଜାଣି ଦିଅନ୍ତୁ ଆପଣ ପାତ୍ରରୁ ମାନେ ଆପଣ ସକାଳରୁ ଦିବା 7ଟା 19 ମଧ୍ୟରେ ଗୋଟେ ଭଲ ସମୟ ରହୁଛି। ଆଉ ସେଇ ସମୟରେ ମୋତେ ଲାଗୁଛି ପୂଜା ସ୍ଥାପନା କରିବା କି ଘଟ ସ୍ଥାପନା କରିବା ପସିବୁଲ ନୁହେଁ। ତ ତାପରେ ଆପଣଙ୍କୁ ଗୋଟେ ଭଲ ସମୟ ରହୁଛି ଦିନ 1:43ରୁ 3ଟା 19 ମଧ୍ୟରେ। ତାପରେ ସନ୍ଧ୍ୟା 6ଟା 13ରୁ ରାତି 8ଟା 37 ମଧ୍ୟରେ ଗୋଟେ ରହୁଛି। ତାପରେ ରାତ୍ରି ସମୟରେ ରହୁଛି। ଆପଣ ଚାହିଁବେ ଯଦି ଦିନ ବେଳା 1:43ରୁ 3ଟା 19 ମଧ୍ୟରେ ମଧ୍ୟ ଘଟ ସ୍ଥାପନା କରି ପୂଜା ଆରମ୍ଭ କରିପାରିବେ। ନହେଲେ ସନ୍ଧ୍ୟା ସମୟରୁ ମଧ୍ୟ ଘଟ ସ୍ଥାପନା କରି ମଧ୍ୟ ପୂଜା ଆରମ୍ଭ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ପ୍ରତିମା ଅଛି ଆପଣ ଯେମିତି ସଂକଳ୍ପ ନେଇ ପୂଜା ଆରମ୍ଭ କରିବା କଥା ମଧ୍ୟ ଶୁଭ ଆରମ୍ଭ କରିପାରିବେ। କାରଣ ଆପଣ ଯଦି ଶୁଭ ସମୟରେ ଘଟ ସ୍ଥାପନା କରୁଛନ୍ତି କି ପୂଜା ଆରମ୍ଭ କରୁଛନ୍ତି 10 ଦିନର ପୂଜା ତାହେଲେ ଆପଣଙ୍କର ସବୁ କିଛି ଭଲ ହେଇଥାଏ। ଆପଣଙ୍କ ମନୋକାମନା ପୂର୍ଣ୍ଣ ହେଇଥାଏ। ସବୁ କିଛି ଭଲ ହେଇଥାଏ। ଦେଖନ୍ତୁ ପ୍ରତିପଦର ଏକୋଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ କୁଷ୍ମାଣ୍ଡ ମାନେ ପାଣି କଖାରୁ ଆପଣ ଖାଇବା ସେଦିନ ନିଷିଦ୍ଧ ଅଛି। ତ ସେଇ ଦିନଠାରୁ ଆପଣଙ୍କର 9 ଦିନର ନବରାତ୍ର ପୂଜା ଆରମ୍ଭ ହେଉଛି। ତାପରେ ଆପଣଙ୍କର 4 ଅକ୍ଟୋବର ଶୁକ୍ରବାର ଦିନ ରହୁଛି। ଶୁକ୍ରବାର ଦିନ ଆପଣଙ୍କର ଦ୍ୱିତୀୟା ତିଥି। ତ ଦ୍ୱିତୀୟା ତିଥିରେ ବୋଇତାଳୁ ଖାଇବା ମନା ହେଇଛି। 5 ଅକ୍ଟୋବର ଶନିବାର ଦିନ ଆପଣଙ୍କର 5 ଅକ୍ଟୋବର ଶନିବାର ତ ସେଦିନ ଆପଣଙ୍କର ପୋଟଳ ଖାଇବା ମନା। ତ 6 ଅକ୍ଟୋବର ଆପଣଙ୍କର ପୋଟଳ ସହିତ ମୂଳା ମଧ୍ୟ ଖାଇବା ମନା ଅଛି। 7 ଅକ୍ଟୋବର ସୋମବାର ଦିନ ଆପଣଙ୍କର ମୂଳା ସହିତ ବେଲ ଖାଇବା ମନା ରହିଛି। 8 ଅକ୍ଟୋବର ଦିନ 8 ଅକ୍ଟୋବର ମଙ୍ଗଳବାର ଦିନ ଆପଣ ବେଲ ବା ଆପଣଙ୍କର ବେଲ ସହିତ ନିମ୍ବ ମଧ୍ୟ ଖାଇବା ମନା। 9 ଅକ୍ଟୋବର ବୁଧବାର ଦିନ 9 ଅକ୍ଟୋବର ବୁଧବାର ଦିନ ଆପଣଙ୍କର ମହାସପ୍ତମୀ ପୂଜା ସହିତ ଷଷ୍ଠୀ ପୂଜା ମଧ୍ୟ ରହୁଛି। ସେଦିନ ଆପଣଙ୍କର ନିମ୍ବ ସହିତ ଆପଣଙ୍କର ତାଳ ମଧ୍ୟ ମନା ରହିଛି ଖାଇବା ପାଇଁ। 10 ଅକ୍ଟୋବର ଆପଣଙ୍କର ସପ୍ତମୀ ତିଥି ସହିତ ଅଷ୍ଟମୀ ତିଥି ମଧ୍ୟ ରହୁଛି। ଯାହାଦ୍ୱାରା ଆପଣ ତାଳ ସହିତ ନଡ଼ିଆ ମଧ୍ୟ ଖାଇବା ମନା ରହିଛି। ତାପରେ ଦେଖନ୍ତୁ 11 ଅକ୍ଟୋବର ଆପଣଙ୍କର ନଡ଼ିଆ ସହିତ ଲାଉ ମଧ୍ୟ ଖାଇବା ମନା ରହିଛି। 12 ଅକ୍ଟୋବର ଶନିବାର ଦିନ ଆପଣଙ୍କର ଲାଉ ସହିତ କଳମ ଶାଗ ମଧ୍ୟ ଖାଇବା ପାଇଁ ମନା ରହିଛି। 12 ଅକ୍ଟୋବର ଶନିବାର ଦିନ ଆପଣଙ୍କର ସେଦିନ କୁଷ୍ମାଣ୍ଡ ଦଶମୀ ବା ସୋମନାଥ ବ୍ରତର ଉଯାପନା ମଧ୍ୟ ରହିଛି। ସେଦିନ ଉଯାପନା କରିପାରିବେ। 13 ଅକ୍ଟୋବର ଆପଣଙ୍କର ଦଶହରା ରହିଛି ରବିବାର ଦିନ ଆଉ ଶେଷ ସମୟ ମଧ୍ୟ ରହିଛି। ଦେଖନ୍ତୁ 13 ଅକ୍ଟୋବର ଯେଉଁ ସମୟରେ ଆପଣ ଶୁଭ ସମୟରେ ମଧ୍ୟ ଭଗବାନଙ୍କୁ ବିସର୍ଜନ କରିପାରିବେ। ଦଶହରା ଦିନ
ତ ସେଦିନ ଆପଣଙ୍କୁ ଗୋଟେ ଶୁଭ ସମୟ ମଧ୍ୟ କହିଦେଉଛି। 13 ଅକ୍ଟୋବର ରବିବାର ଦିନ ଆପଣ ଯେଉଁଦିନ ଶୁଭ ସମୟ ଦେଖି ଦଶହରାରେ ମାଆଙ୍କୁ ବିସର୍ଜନ କରିବେ, ତ ସକାଳ 6:34 ରୁ 9:08 ମଧ୍ୟରେ, ତାପରେ ଦିନ ମାନେ ଅପରାହ୍ନ 2:20ରୁ 3:32 ମଧ୍ୟରେ ଗୋଟେ ରହୁଛି, ତାପରେ ରାତି 7:42 ରୁ 9:19 ମଧ୍ୟରେ ଗୋଟେ ରହୁଛି। ମାହେନ୍ଦ୍ର ବେଳା ଆପଣଙ୍କର ରହୁଛି ଦିନ ମାନେ ଅପରାହ୍ନ 4:10 ରୁ 4:58। ତ ଆପଣ ମାହେନ୍ଦ୍ର ବେଳାରେ ଚାହିଁବେ ଯଦି 4:10 ରୁ 4:58 ଭିତରେ ମଧ୍ୟ ଆପଣ ବିସର୍ଜନ କରିପାରିବେ। ଆପଣ 13 ଅକ୍ଟୋବରରେ ବିସର୍ଜନ କରିପାରିବେ, ଦଶହରା ଅଛି। ଆପଣ ନହେଲେ 12 ଅକ୍ଟୋବର ଶନିବାର ଦିନ ମଧ୍ୟ ବିସର୍ଜନ କରିପାରିବେ, କାରଣ ସେଦିନ ମଧ୍ୟ ଦଶହରା ମାନେ ଦଶମୀ ତିଥି ମଧ୍ୟ ରହୁଛି। ଠିକ୍ ଅଛି, ଦେଖନ୍ତୁ ମୁଁ ଆଉଥରେ ମଧ୍ୟ ଆପଣଙ୍କୁ ମାନେ 12 ଅକ୍ଟୋବର କିଛି ଡେଟ୍ ମଧ୍ୟ କହିଦେଉଛି। ଯଦି ଆପଣ ବିସର୍ଜନ କରିବାକୁ ଚାହୁଁଥିବେ କରିପାରିବେ। ଗୋଟେ ରହୁଛି ସୂର୍ଯ୍ୟୋଦୟରୁ 6:34 ମଧ୍ୟରେ, ଆଉ ଗୋଟେ ରହୁଛି 7:22 ରୁ 9:40 ମଧ୍ୟରେ, ତାପରେ ଅପରାହ୍ନ 12:50 ରୁ 3:22, ଆଉ ଶେଷରେ 4:11 ରୁ ସୂର୍ଯ୍ୟାସ୍ତ 5:22 ମଧ୍ୟରେ ରହୁଛି। ଆପଣ ଏଇ ସମୟରେ ମଧ୍ୟ କରିପାରିବେ। ଶୁଭ କର୍ମ ଆପଣ କେବେ କରିବେ? ଯେମିତିକି ଆପଣ ଘର ପ୍ରତିଷ୍ଠା ଓ କୌଣସି ଶୁଭ କର୍ମ, ଦେଖନ୍ତୁ ଶୁଭ କର୍ମ ଆପଣ 13 ଅକ୍ଟୋବର ରବିବାର ଦିନ, ବାରମ୍ବାର କହୁଛି 13 ଅକ୍ଟୋବର ରବିବାର, ଆପଣ ଯେଉଁଦିନ ଶେଷ ଦଶହରା ପୂଜା ଦଶମୀ ତିଥି ରହୁଛି, ସେଦିନ ଆପଣ ସୂର୍ଯ୍ୟୋଦୟରୁ ଦିବା 4:32 ମାନେ ଆପଣଙ୍କ ଯେଉଁଟା ଅପରାହ୍ନ କହୁଛନ୍ତି 4:32, ତ ସେଇ ସମୟ ମଧ୍ୟରେ ଆପଣ ଦେଖନ୍ତୁ ସବୁ କିଛି ଶୁଭ କାମ କରିପାରିବେ। ଯେମିତିକି ଆପଣ ନୌକା ଚାଳନ, ଯାତ୍ରା, ନବାନ୍ନ, ନାମକରଣ, ନିଷ୍କାମନ, ଔଷଧକରଣ, ସେବନ, ହରପ୍ରବାହ, ବୀଜ ପର୍ବର ଅଳଙ୍କାର ଭୂଷଣ, ନାଟ୍ୟ ଆରମ୍ଭ, ରାଜ ଦର୍ଶନ, ଏହିପରି ଭାବରେ ଅନ୍ନପ୍ରସନ୍ନ, ତ ଏହିପରି ଭାବରେ କିଛି ଶୁଭ କର୍ମ ଆପଣ କରିପାରିବେ। ଆଉ ଗୋଟେ କୋଉ ଦିନ ରହୁଛି? ଆଉ ଗୋଟେ ରହୁଛି ଆପଣଙ୍କ 7 ଅକ୍ଟୋବର ସୋମବାର ଦିନ, ଯେଉଁଦିନ ଆପଣଙ୍କର ଚତୁର୍ଥୀ ତିଥି ସହିତ ପଞ୍ଚମୀ ତିଥି ମଧ୍ୟ କିଛିଟା ମିଶିକରି ରହୁଛି। ତ ସେଦିନ ଆପଣ ମଧ୍ୟ ଶୁଭ କର୍ମ କିଛି କରିପାରିବେ। ଯେମିତିକି ଆପଣ ସେଦିନ ଦେବତା ଗଠନ କରିପାରିବେ, ଉଗ୍ର ଦେବତା ପ୍ରତିଷ୍ଠା କରିପାରିବେ, ନାମକରଣ, ନିଷ୍କାମନ, ଅନ୍ନପ୍ରସନ୍ନ, ଦୀକ୍ଷା ଗ୍ରହଣ, ତା ସହିତ ବୀଜ ବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ତ ନାଟ୍ୟ ଆରମ୍ଭ, ରାଜ ଦର୍ଶନ, ତ ଏହିପରି ଭାବରେ ଆପଣ କିଛି ନା କିଛି ଶୁଭ କର୍ମ କରିପାରିବେ, କିଛି ଅସୁବିଧା ନାହିଁ। ଆଶା କରୁଛି ଏଇଥିରୁ ଆପଣ କିଛି ନା କିଛି ଏ ଭିଡ଼ିଓରୁ ଜାଣିବାକୁ ପାଇଥିବେ। ଯଦି ଆପଣ କିଛି ବି ଜାଣିଛନ୍ତି ଏ ଭିଡ଼ିଓରୁ, କି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଏଇ ଭିଡ଼ିଓକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।